ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ ଆଜି ଦେଖନ୍ତୁ ଆମର କୁମାର ପୂର୍ଣ୍ଣିମାରେ କ'ଣ କ'ଣ ହେଇଛି ଦେଖନ୍ତୁ। ପୁରୀ ବନେଇଛି, ଆଉ ଚକୁଳି ପିଠା, ବରା, ଆଉ ତରକାରୀ, ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ମାନେ ଠାକୁରଙ୍କ ଭୋଗଟା ଆସିଛି ଘରୁ। ଆଉ ଏଇଟା ଦେଖନ୍ତୁ ଆମର କାକେରା, ଆଉ ଏଇଠି ଆଳୁ ଫୁଲକୋବି ତରକାରୀ। ବାସ ଆଜି ଏତିକିରେ ଏଇନୁ ଖିଆ ହେବ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଣ୍ଡ ବିନ୍ଧିଲାଣି ମାନେ ଆଜି ଦିନଟା ରେକଡ଼ ପଡ଼ା ହେଇଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଧନ୍ୟବାଦ। ଭୋଗରା ରହିବନି ନା ଭୋଗଟା କାହାକୁ ମାନେ କେଉଁମାନେ ବେଶୀ ଭଲ ପାଆନ୍ତି ମୋତେ କମେଣ୍ଟ ସେକ୍ସନ୍ରେ ଲେଖିବେ। ଆଉ ଗୋଟେ ପ୍ରେସ୍କ୍ରିପ୍ସନ୍ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଆଉ ଯାହା ଯାହା କହିଦେଇକି ଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ କରିକି ଆସୁଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପ୍ସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆପଣମାନଙ୍କର ଭଲପାଇବା ଆଉ ଆଶୀର୍ବାଦ ଏମିତି ଦେଉଥାନ୍ତୁ।